ପେଟ କ୍ଷୀର ପିଇଲେଣି ଆଣ୍ଠୁଆ ଗୋପାଳ। ହଁ ଆଜ୍ଞା, 3 ଇଞ୍ଚର ବାଲଗୋପାଳ ପିଇ ସାରିଲେଣି 10 ଲିଟର କ୍ଷୀର। ଯେତେ ବଢ଼ାଇଲେ ସେତେ ପିଉଛନ୍ତି, ବିଶ୍ୱାସ ହେଉନି ଯଦି ତେବେ ଦେଖନ୍ତୁ ଏ ଚିତ୍ର। ଲିଟର କି 2 ଲିଟର ନୁହେଁ, ଗୋଟେ ଦିନରେ ପିଇ ସାରିଲେଣି 10 ଲିଟର କଞ୍ଚା କ୍ଷୀର। ଆଉ ବାଲଗୋପାଳଙ୍କର ଏପରି କ୍ଷୀରପାନ କରିବା ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଆପଣ ତ ଏବେ ଦେଖୁଥିବେ ଯେ କେଉଁଠି ବାସୁଆ ବଳଦ ତ କେଉଁଠି ଗଣେଶ ପାଣି ନହେଲେ କ୍ଷୀର ପିଉଛନ୍ତି। ଆଉ ଏବେ ଖବର ଆସିଛି ଭଦ୍ରକରୁ, ଏଠାରେ ଆଣ୍ଠୁଆ ଗୋପାଳ କ୍ଷୀର ପିଉଛନ୍ତି। 3 ଇଞ୍ଚର ପିତ୍ତଳ ଆଣ୍ଠୁଆ ଗୋପାଳ ମୂର୍ତ୍ତି ପିଉଛି କ୍ଷୀର। ଲିଟର କେ 2 ଲିଟର ନୁହଁ, ଏକାଦିନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂର୍ତ୍ତି ପିଇ ସାରିଲେଣି 10 ଲିଟରରୁ ଅଧିକ କ୍ଷୀର, ଯାହା ଏବେ ସାରା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏମିତି ଅଲୌକିକ ତଥା ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଦାଳ ମଢିଆଳି ପଞ୍ଚାୟତରେ। ଖପୁରିଆପଦା ଗାଁରେ ଅନାମଚରଣ ପତିଙ୍କ ଘରେ ପୂର୍ବପୁରୁଷରୁ ଇଷ୍ଟଦେବ ଭାବେ ପୂଜା ପାଇ ଆସୁଛନ୍ତି ବାଲଗୋପାଳଙ୍କର ଏହି ପିତ୍ତଳ ପ୍ରତିମା। ଅନାମ ଓ ତାଙ୍କ ପୁଅ ଧ୍ରୁବଚରଣ ଦୈନିକ ଠାକୁରଙ୍କୁ ବୈଦିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ସକାଳେ ବାଲ୍ୟ ଭୋଗ ଏବଂ କ୍ଷୀର ପ୍ରଦାନ କରନ୍ତି। ହେଲେ ଘରେ କେହି ନଥିବା ବେଳେ ଧ୍ରୁବଚରଣଙ୍କ ପୁଅ ସୌମ୍ୟରଞ୍ଜନ ଠାକୁରଙ୍କୁ ପୂଜା କରିବା ସହିତ ବାଲ୍ୟ ଭୋଗ ଓ କ୍ଷୀର ଅର୍ପଣ କରିଥିଲେ। ତେବେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଚାହୁଁ ଚାହୁଁ ତାଙ୍କ ହାତରୁ କ୍ଷୀରକୁ ପିଇ ଦେଇଥିଲେ। ତେବେ ଏପରି ଦୃଶ୍ୟ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ଏ ଘଟଣା ସୌମ୍ୟରଞ୍ଜନଙ୍କୁ ସ୍ତବ୍ଧ କରିଦେଇଥିଲା। ସେ ପରୀକ୍ଷା କରିବା ପାଇଁ ଆଉ ଥରେ ଗୋଟିଏ ଚାମଚ ସାହାଯ୍ୟରେ ଗୋପାଳ ମୂର୍ତ୍ତିଙ୍କ ମୁହଁରେ କ୍ଷୀର ଦେଇଥିଲେ, ପୁଣି ଆଖି ପିଛୁଳାଖେ ପିଇ ଦେଲେ ଠାକୁର ମୂର୍ତ୍ତି। ତେବେ ଏଭଳି ବିସ୍ମୟକର ଦୃଶ୍ୟ ଦେଖି ସୌମ୍ୟରଞ୍ଜନ ଘର ଲୋକଙ୍କୁ ଡାକିଥିଲେ। ପରିବାରର ସମସ୍ତେ ଆସି ନିଜ ହାତରେ ପ୍ରଭୁଙ୍କୁ କ୍ଷୀର ପିଆଇଥିଲେ, ଆଉ ସେମାନେ ଦେଇଥିବା କ୍ଷୀର ପିଇ ଦେଇଥିଲେ ବାଲଗୋପାଳ, ଏହା କହିଛନ୍ତି ପରିବାର ଲୋକେ। ଏହାପରେ ସେମାନେ ପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ କରାଇଥିଲେ। ଏହି ଅଲୌକିକ ଘଟଣା ପ୍ରଚାର ହେବା ପରେ ଧ୍ରୁବଚରଣଙ୍କ ଘର ଆଗରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଭୁଙ୍କ ଦର୍ଶନ କରିବା ସହିତ ନିଜ ହାତରେ କ୍ଷୀର ପିଆଇବା ପାଇଁ ପ୍ରତିଯୋଗିତା ଲାଗିଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି 3 ଇଞ୍ଚର ପିତ୍ତଳ ମୂର୍ତ୍ତି ଗୋଟିଏ ଦିନରେ ଭକ୍ତଙ୍କ ହାତରୁ ପ୍ରାୟ 10 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ପିଇ ଦେଇଥିଲେ। ଭକ୍ତମାନେ ଦେଉଥିବା କ୍ଷୀର ଠାକୁରଙ୍କ ମୁହଁ ଦେଇ କୁଆଡ଼େ ଚାଲି ଯାଉଥିଲା, ହେଲେ ତଳେ ପଡ଼ୁନଥିଲା। ଏହା ଠାକୁରଙ୍କ ଅପୂର୍ବ ଲୀଳା ବୋଲି ଲୋକେ କହୁଛନ୍ତି। ତେବେ ବିଜ୍ଞାନ ଅନୁସାରେ କ୍ୟାପିଲାରୀ ଆକ୍ସନ ମାଧ୍ୟମରେ ଚିନା ମାଟି, ମାଟି ଓ ପଥର ମୂର୍ତ୍ତି ତରଳ ପଦାର୍ଥକୁ ଶୋଷି ନେଇଥାଏ, ହେଲେ ଏଠି କ୍ଷୀର ପିଉଛନ୍ତି ବାଲଗୋପାଳଙ୍କ ପ୍ରାଚୀନ ପିତ୍ତଳ ପ୍ରତିମା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଆଧ୍ୟାତ୍ମିକ ଶକ୍ତିର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।